କରୋନା ସଂକ୍ରମଣ ହୁ ହୁ ହୋଇ ବଢୁଥିବାରୁ କର୍ଣ୍ଣାଟକ ସରକାର ବଡ଼ ପଦକ୍ଷେପ ନେଇଛନ୍ତି ଆସନ୍ତାକାଲି ରାତିରୁ ପୂରା ରାଜ୍ୟରେ ଲକ୍ଡାଉନ୍ ଲାଗୁ ହେବ ଏହା ଚଉଦ ଦିନ ପାଇଁ ବଳବତ୍ତର ରହିବ ଲକ୍ଡାଉନ୍ ସମୟରେ କେବଳ ଜରୁରୀ ସେବାକୁ ଅନୁମତି ମିଳିବ ସେହିପରି କେହି ବି ଅଯଥାରେ ଘରୁ ବାହାରିବେ ନାହିଁ ବୋଲି ଆଜି ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଘୋଷଣା କରି କହିଛନ୍ତି ଦିଲ୍ଲୀରେ ଅଠର ବର୍ଷରୁ ଅଧିକ ସମସ୍ତ ଲୋକଙ୍କୁ ମାଗଣାରେ କରୋନା ଟିକା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରି କହିଛନ୍ତି ଏନେଇ ଏକ ଦଶମିକ ତିନି ଚାରି କୋଟି ଟିକା କିଣିବା ପ୍ରସ୍ତାବ ଉପରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ କଥାରେ ନୁହେଁ କାମରେ ବିଶ୍ୱାସ କରୁଥିବା ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜାତୀୟ ଗଣମାଧ୍ୟମରେ ପୁଣି ଥରେ ପ୍ରଶଂସା କରାଯାଇଛି ଏ ବି ପି ନ୍ୟୁଜର ପ୍ରମୁଖ ସମ୍ବାଦଦାତା ଟ୍ୱିଟରରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଟୁଇଟ କରି ସେ କହିଛନ୍ତି ବୈଦ୍ୟୁତିକ ଗଣମାଧ୍ୟମରେ ଅଯଥା ବୟାନବାଜି କିମ୍ବା କେନ୍ଦ୍ର ସହ ତାଳମେଳ କାମ କରୁଥିବା କେବେ ବି ନଜର ଆସିନାହାନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ଏହି ଆଭିମୁଖ୍ୟ ଓ ନୀତିକୁ ସେ ପ୍ରଶଂସା କରିଛନ୍ତି ଦେଶରେ ଅମ୍ଳଜାନ ଅଭାବକୁ ନେଇ ବିଭିନ୍ନ ରାଜନୈତିକ ଦଳ ଗଣମାଧ୍ୟମରେ ବୟାନବାଜିରେ ବ୍ୟସ୍ତ ଥିବା ବେଳେ ନବୀନ ମାନବିକତା ଦେଖାଇଛନ୍ତି ଯେଉଁ ରାଜ୍ୟଗୁଡ଼ିକ ଅମ୍ଳଜାନ ସଙ୍କଟ ଦେଇ ଗତି କରୁଥିଲେ ସେମାନଙ୍କୁ ନିୟମିତ ଟ୍ୟାଙ୍କର ଯୋଗେ ଅମ୍ଳଜାନ ପଠାଇ ଚାଲିଛନ୍ତି ନବୀନ ଦିଲ୍ଲୀ ଉତ୍ତରପ୍ରଦେଶ ମଧ୍ୟପ୍ରଦେଶ ମହାରାଷ୍ଟ୍ର ତେଲେଙ୍ଗାନା ଆନ୍ଧ୍ରପ୍ରଦେଶ ହରିୟାଣା ଓ ଅନ୍ୟ ରାଜ୍ୟଗୁଡ଼ିକୁ ପାଞ୍ଚଶହ ଦଶ ମେଟ୍ରିକ୍ ଟନ୍ ଅମ୍ଳଜାନ ପଠାଇଥିବା ନେଇ ଏବିପି ସମ୍ବାଦଦାତା ନିଜ ଟ୍ୱିଟରରେ ପୋଷ୍ଟ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି କରୋନା ସଂକ୍ରମଣର ଦ୍ରୁତ ବୃଦ୍ଧି ଯୋଗୁଁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହୋଇଛି ବିଏମ୍ସିର ସମସ୍ତ ସତଷଠିଟି ୱାର୍ଡ଼ରେ ଆରମ୍ଭ ହୋଇଛି ଏହି ଅଭିଯାନ ଏହି ଅଭିଯାନରେ ବସ୍ତି ଅଞ୍ଚଳକୁ ଫୋକସରେ ରଖାଯାଇଛି ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରକୁ ଗୋଟିଏ ଗୋଟିଏ ୟୁନିଟ୍ ଭାବେ ଗ୍ରହଣ କରି ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି ଭୁବନେଶ୍ୱରରେ ମୋଟ ତିନିଶହ ସତସ୍ତରି ଅଙ୍ଗନୱାଡ଼ି କେନ୍ଦ୍ର ଥିବାବେଳେ ଚାରିଶହ ଛତିଶ ବସ୍ତି ଚିହ୍ନଟ ହୋଇଛି ଏହି କାର୍ଯ୍ୟରେ ଚାରିଶହ ପଚାଶ କର୍ମଚାରୀ ନିୟୋଜିତ ରହି ତଥ୍ୟ ସଂଗ୍ରହ କରୁଛନ୍ତି ପ୍ରତ୍ୟେକ ଦଳରେ ଜଣେ ଅଙ୍ଗନୱାଡ଼ି କର୍ମୀ ଜଣେ ଆଶାକର୍ମୀ ଓ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସାମିଲ ଅଛନ୍ତି ପ୍ରଥମ ପର୍ଯ୍ୟାୟରେ ଚାରିଶହ ଛତିଶ ବସ୍ତିରେ ଦୁଇଲକ୍ଷ ଏକାଅଶୀ ହଜାର ସାତଶହ ପଞ୍ଚାଅଶଟି ପରିବାରର ତଥ୍ୟ ସଂଗ୍ରହ ହୋଇସାରିଛି ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ତଥ୍ୟ ସଂଗ୍ରହ ଜାରି ରହିଛି ଆସନ୍ତା ଅଠେଇଶ ତାରିଖରେ ଅନୁଷ୍ଠିତ ହେବ ଓଡ଼ିଶା ଲୋକସେବା ଆୟୋଗ ତଥା ଓ ପି ଏସ୍ସି ପରୀକ୍ଷା ଗତକାଲି ଏହି ପରୀକ୍ଷା ହେବାକୁ ଧାର୍ଯ୍ୟ ହୋଇଥିଲା କିନ୍ତୁ ସପ୍ତାହାନ୍ତ ସଟ୍ଡାଉନ୍ ପାଇଁ ଏହାକୁ ଘୁଞ୍ଚାଇ ଦିଆଯାଇଛି କରୋନା ସଂକ୍ରମଣ ବଢୁଥିବାରୁ ପରୀକ୍ଷାକୁ ଆହୁରି ଘୁଞ୍ଚାଇବାକୁ ପରୀକ୍ଷାର୍ଥୀମାନେ ଦାବି କରିଛନ୍ତି ଏନେଇ ଛାତ୍ରଛାତ୍ରୀ ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ନିବେଦନ କରିଛନ୍ତି মে এক তাৰিখৰ আৰম্ভ হ'ব তৃতীয় পৰ্যায়ৰ টিকাকৰণ অঠৰ ৰ চৌৰালিশ বৰষ বয়সণাৰে দিয়া যাব টিকা এনে আচন্তু নাম পঞ্জিকৰণ প্ৰথমে টিকাকৰণ নিমন্তে কো ৱিন পোৰ্টালে দুইটি পদ্ধতিৰে পঞ্জিকৰণ কৰা হ'ব ই উপলব্ধমেণ্ট প্ৰক্ৰিয়া সম্পৃক্ত ব্যক্তি নিৰ্দিষ্ট কেন্দ্ৰ কোনো আচাৰ কুহিব এতিনিমন্তে বুকিং কৰাগ্ৰ